ଜୟ ଜଗନ୍ନାଥ ସାଙ୍ଗମାନେ। ନିଜ ହାତରେ କେବେ କ୍ଷୀରି ବନେଇଛ? ଯଦି ନ ବନେଇଛ, କାହିଁ ଟେନସନ୍ ହେଉଛ? ଆସ, ଆଜି ଭାଇ ତମକୁ ଶିଖେଇବ ଦେଶୀ କ୍ଷୀରି। କ'ଣ ଦେଶୀ କ୍ଷୀରି? ଆଗ ଗୋଟେ ଟପ୍ ନେଇ ଆସ। ଆଉ ଦେଖିଲ କ'ଣ ଟପ୍ ନଥିବ, ମୁଁ ଜାଣିଛି। ଯାଅ, ଜଲ୍ଦି ଗୋଟେ ଭଡ଼ାରେ ଟପ୍ଟେ ନେଇ ଆସ। ତାପରେ ଦେବା ଘିଅ। ହେଲେ ଘିଅ ତ ଆମର ବି ନଥିଲା, ମୁଁ ଦେଇଦେଲି ତେଲ। ତେଲ ଦେଇ ସାରିଲା ପରେ ଟିକେ ହାଲକେଇକି ଦେଇଦେବା ଚିନି। ଚିନି ଅଛି ନା ଯାଇକି ନେଇକି ଆସିବ? ଯାଅ, ଜଲ୍ଦି ନେଇକି ଆସ। ଚିନି ଦେଇ ସାରିଲା ପରେ ଟିକେ ପକେଇଦେବା ତେଜପତ୍ର ଆଉ ଟିକେ ଗୁଜୁରାତି। ଚିନିଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ତା ଦେଇଦେବା ପାଣି। କ'ଣ ଦେବା? ପାଣି। ତାପରେ ଟିକେ ଭଲ ଘାଣ୍ଟି ପକେଇବ, ନହେଲେ ଚିନିଟା ଲାଗିଯିବ। ପାଣିଟା ଭଲ ଭାବେ ଫୁଟିଗଲା ପରେ ତାପରେ ପକେଇବା ଅମୁଲ। କ'ଣ? ଅମୁଲ। ଆଉ କ'ଣ ଦେଖିଲ? ମୁଁ ତ ଜାଣିଛି ଅମୁଲ ନଥିବ। ଯାଅ, ଜଲ୍ଦି ଅମୁଲ ନେଇକି ଆସ। ଯେମିତି ମଶା ବିନା ମଶାରୀ ଅଧୁରା, ଠିକ୍ ସେମିତି ଅମୁଲ ବିନା କ୍ଷୀରି ଅଧୁରା। ଆଉ ବସିକି ଖୁଡ଼ଖାଡ଼ କରି ହବନି, ଏବେ ଟିକେ ଠିଆ ହେଇ ଖୁଡ଼ଖାଡ଼ କରିବା। ଅମୁଲଟା ଭଲରେ ମେଲ୍ଟ ହେଲା ପରେ ଏବେ କ'ଣ ପକେଇବା? ଚାଉଳ। କି ଚାଉଳ? କ୍ଷୀରି ଚାଉଳ। ଆଉ କଣ୍ଟ୍ରୋଲ ଚାଉଳ ପକେଇ ଦବନି। ଚାଉଳଟାକୁ ସାଙ୍ଗେ ସାଙ୍ଗେ ପକେଇ ଦବନି, ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଥବ। ତାପରେ ଅଧଘଣ୍ଟାରୁ 45 ମିନିଟ୍ ପୁରା କ୍ଷୀରିଟାକୁ ଫୁଟିବାକୁ ଛାଡ଼ିଦେବା। ତାପରେ କ'ଣ ପକେଇବା? ଚିନି। କ'ଣ? ଚିନି। ଆଉ କ'ଣ ଦେଖିଲ? ମୁଁ ଜାଣିଛି ଚିନି ବି ନଥିବ। ଯାଅ, ଜଲ୍ଦି ଦୌଡ଼ିକି ଚିନି ନେଇକି ଆସ। ତାପରେ ଟିକେ ଗୁଜୁରାତି ଗୁଣ୍ଡ କରି ପକେଇଦେବା ଆଉ ମିଲ୍କ ମେଡ୍ ପକେଇଦେବା। ହଁ, ତାପରେ ଆଉ ଟିକେ କାଜୁ କିସମିସ୍ ଛାଣିକି ପକେଇଦେବା। ବର୍ତ୍ତମାନ କ୍ଷୀରି ରେଡ଼ି। ଖାଇକି କୁହ କେମିତି ଲାଗିଲା। ରହିଲି ସାଙ୍ଗମାନେ, ଦେଖା ହବ ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓ।